ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଉଠିକି ଦେଖିଲା ବେଳକୁ ଦେଖନ୍ତୁ, ପୁରା ଏକଦମ ମାନେ କିଛି ମୁହଁ ହିଁ ଦେଖାଯାଉନି, ପୁରା କୁହୁଡ଼ିରେ ଭର୍ତ୍ତି। ତଥାପି ଆମ ତଳେ ଯେଉଁ ଟେନିସ୍ କୋର୍ଟ ଅଛି, ସେଇଠି ଖେଳୁଛନ୍ତି ପିଲାମାନେ ବି ଆଉ ଜେଣ୍ଟସ୍ ମାନେ ବି ଏମିତି ଖେଳୁଛନ୍ତି ସେଇଠି। ଦେଖନ୍ତୁ, ଆପଣ ଦେଖାହେଉଥିବ କି ନ ଦେଖାହେଉଥିବ, କେତେ ସକାଳୁ। ତ ଏବେ 6ଟା ବାଜିବ 6ଟା। ତ ମୁଁ ଉଠି ପଡ଼ିଛି। ଉଠିକି ମୁଁ ଯିବି, ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ପୁଣି ଘର କାମ କରିବି। ତାପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଫୁଲକୋବି ଆଉ ଆଳୁର ମାଛ ତରକାରୀ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ କହିଲି, ସକାଳୁ ଯେତେବେଳେ ମୁଁ ଉଠିଲି, ଦେଖିଲା ବେଳକୁ ପୁରା ଆଉ କୁହୁଡ଼ିରେ ଭର୍ତ୍ତି। ତ ମୁଁ ଭାବିଲି, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବା। ତ ଏଇ ଦେଖନ୍ତୁ, ମୁଁ ଏବେ ଗାଧେଇ ଚାଲି ଆସିଛି। ମୁଁ ପ୍ରତ୍ୟେକ ଦିନ ଗାଧେଇ ସାରିକି ଏଇଠି ଘର ଦୁଆର ମୁହଁରେ, ଘର କାମ ତ ସେମିତି ଲାଗିବ, କିନ୍ତୁ ମୁଁ ଘର ଦୁଆର ମୁହଁରେ ପୋଛାପୋଛି କରିକି ଏମିତି ଗୋଟେ କଳସୀ ବସେଇ ଦିଏ ଆଉ ସ୍ୱସ୍ତିକର ଗୋଟେ ଚିହ୍ନ ସେଠି ମୁଁ ଦେଇକି, ଠାକୁରଙ୍କୁ ଗୋଟେ ଧୂପ ଦେଇକି, ନମସ୍କାର କରିକି ତାପରେ କାମ ଆରମ୍ଭ କରେ। ତ ଦେଖନ୍ତୁ, ଏଇଠି ମୁଁ କରିଦେଉଛି। କରିଦେଇକି ତାପରେ ମୋ ପୁଅ ଯିବ, ପୁଅକୁ ରୋଷେଇବାସ କରିକି ଦେବି। ଭାତ, ତରକାରୀ ଏମିତି ସବୁ ସେ ନେଇକି ଯାଏ। ତ ତାକୁ ଦେଇ ସାରିଲା ପରେ ମୁଁ ତାପରେ ମୋର ଅଲଗା କାମ ସାରିଲା ପରେ ତାପରେ ମୁଁ ପୁଣି ରୋଷେଇ କରେ ଆମ ପାଇଁ। ଆଉ ମୋ ହଜବେଣ୍ଡ ତ ଏବେ ନାହାନ୍ତି, ଯାଇଛନ୍ତି, ଗାଁକୁ ଯାଇଛନ୍ତି। ତ ଏବେ ତାପରେ ଆମେ ମା ପୁଅ ଅଛୁ, ତ ଆମେ ରୋଷେଇ କରିକି ଖାଇବୁ। ତାପରେ ବନିତା ଯିଏ ଆମ ଘର କାମ କରନ୍ତି, ସିଏ ବି ଆସିବେ। ତାଙ୍କ ସାଙ୍ଗେ ଟିକେ ଖୁସି ଗପସପ, ଦୁଃଖ ସୁଖ ହେଇକି ତାପରେ ମୁଁ ଘର କାମ ଏମିତି ସାରେ। ଚାଲନ୍ତୁ, ଏଇଠି ତ ଧୂପ ଦେଇଦେଲି ଆଉ ତାପରେ ଚଉରାରେ ବି ପାଣି ଫାଣି ଢାଳି ଦେଇକି ସେଠି ମୁଁ ସେଠି ବି ସୂର୍ଯ୍ୟଙ୍କୁ ଆଉ ଚଉରାରେ ଏମିତି ଢାଳିଦେବି। ଢାଳି ଢାଳି ଦେଇଛି ସକାଳୁ ଗାଧେଇକି। ତାପରେ ସେଠି ଧୂପ ଟିକେ ଲଗେଇଦେବି। ତାପରେ ଠାକୁରଙ୍କୁ ଆରାଧନା କରିକି ତାପରେ କାମ ଆରମ୍ଭ କରିବି। ତ ସକାଳୁ ମୁଁ କାମ ସରିଗଲା ଦେଖନ୍ତୁ। ତାପରେ ମୁଁ ପୂଜାପୂଜି ସବୁ ସାରି ଦେଇକି, ଜଳଖିଆ ପତ୍ର ଖାଇକି, ତାପରେ ମୁଁ ଭାବିଲି, ଚାଲନ୍ତୁ ମାଛ ରେସିପିଟା ଦେଖେଇବି ଆଜି। ଫୁଲକୋବିରେ କେମିତି ମାଛ ମୁଁ ରାନ୍ଧି। ମୋତେ ଫୁଲକୋବି ମାଛରେ ବହୁତ ଭଲ ଲାଗେ। ତ ଦେଖନ୍ତୁ, କରେଇରେ ତେଲ ଦେଇ ଦେଇଛି ଆଉ ମାଛକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ମାଛକୁ ଆଗେ ସବୁଗୁଡ଼ା ଭାଜିଦେବି। ତ ଏମିତି ରାନ୍ଧିଲେ ଟିକେ ଭଲ ଲାଗେ, ଆମ ଛୁଆମାନଙ୍କୁ ବି ଭଲ ଲାଗେ। ତ ଏଇଠି ମୁଁ ମାଛ ଗୁଡ଼ା ସବୁ ଭାଜିଦେବି। ଭାଜି ସାରିକି ତାପରେ ଫୁଲକୋବି ବି ଆଳୁ ଏମିତି କାଟି ଦେଇଛି। ଫୁଲକୋବି ଆଳୁକୁ ଆଗେ ପ୍ରଥମେ ଭଲ ଭାବରେ ଫ୍ରାଏ କରିବି। ଘରର କାମ ସବୁବେଳେ ବହୁତ ଥାଏ ଆଉ ତା ଭିତରେ ବି ରେସିପି ଫେସିପି ବନାଏ, ତାପରେ ଘର କାମ ଥାଏ। ଏମିତି 24 ଘଣ୍ଟା ଘର କାମ ତ ସବୁବେଳେ ଲାଗିଛି। ଆପଣମାନଙ୍କର ବି ସେମିତି ଲାଗିଥିବ। ଚାଲନ୍ତୁ, ମାଛଟା ଏଇ ଦେଖନ୍ତୁ, ମାଛଟା ମୁଁ ଭାଜି ଦେଉଛି। ପୁଣି ସନ୍ଧ୍ୟାରେ ପୁଣି ମୋତେ ପୁଅ ଆସିବ, ତାପରେ ଖାଇବ, ପୁଣି ଆମେ ଖାଇବୁ। ଏମିତି ଦିନ ସାରା ରୋଷେଇବାସ ଚାଲିଥାଏ ମୋର। ତ ଏଇ ଦେଖନ୍ତୁ, ମାଛ ତ ମୁଁ ଭାଜି ଦେଇଛି। ତାପରେ ଏବେ ଟମାଟୋ କାଟିଦେବି ଆଉ ମସଲା ମସଲି ବି ସବୁ ମୁଁ ବାଟି ଦେଇଛି। ତ ଦେଖନ୍ତୁ, ମାଛ ଭଜା ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଁ ସେଠି ଦେବି ଫୁଲକୋବି ଆଉ ଆଳୁକୁ। ସେଇ ତେଲରେ ଭଲ ଭାବରେ ଟିକେ ମୁଁ ଭାଜିଦେବି। ସେମିତି କଞ୍ଚା ଏମିତି ରାନ୍ଧିବେନି, ସେଠି କରିବେ ଫୁଲକୋବି ଦେଇକି। ଏଇ ଥଣ୍ଡା ଦିନରେ ଫୁଲକୋବି ତ ବହୁତ ବଢ଼ିଆ ଫ୍ରେଶ୍ ମିଳୁଛି। ତ ଏଇ ଫୁଲକୋବିରେ ରୋହି ମାଛ ହଉ, ଭାକୁର ମାଛ ହଉ, ରାନ୍ଧିବେ, ବହୁତ ଭଲ ଲାଗେ। ତାପରେ ଆଳୁ ଦେଇ ଦେଇଛି। ଆଳୁ ଫୁଲକୋବିକୁ ମୁଁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବି। ତ ଦେଖନ୍ତୁ, ଟିକେ ଭଲ ଭାବରେ ଭାଜି ଦେଇକି ତାକୁ ଏବେ କାଢ଼ିକି ରଖିଦେବି। ତାପରେ ମୁଁ ତେଲ ଦେଇଦେବି। ସେଥିରେ ସବୁବେଳେ ମାଛରେ ନା, ସବୁବେଳେ ଆପଣ ଯଦି ପଞ୍ଚଫୁଟଣ ପକାଇବେ, ବହୁତ ଟେଷ୍ଟି ଲାଗିବ। ଜିରା ଅପେକ୍ଷା ଟିକେ ପଞ୍ଚଫୁଟଣ ପକାଇବେ ତ ବାସ୍ନାଟା ବହୁତ ଭଲ ଆସିଥାଏ। ପଞ୍ଚଫୁଟଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେବି। ପିଆଜକୁ ଟିକେ ଭଲ ଭାବରେ ଲାଲ କରିଦେବି। ସେଥିରେ ମୁଁ ଶୁଖିଲା ଲଙ୍କା ବି ଦୁଇଟା ପକାଇ ଦେଇଛି। ପକାଇଲେ ପକାଇବେ ଆପଣମାନେ, ନହେଲେ କିନ୍ତୁ ପକାଇଲେ ମୋତେ ଟିକେ ଚକଟି ଖାଇବାକୁ ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ ଟିକେ, ସେଥିପାଇଁ ମୁଁ ପକାଇଛି। ତେଜପତ୍ର ପକାଇଦେବି। ଆଉ ମୋ ହଜବେଣ୍ଡ ସବୁବେଳେ କହନ୍ତି ଶୁଖିଲା ଲଙ୍କାକୁ ଫାଷ୍ଟ ତେଲରେ ପକାଇକି ଭଲକି ଲାଲ କରି ସାରିଲା ପରେ ଯାଇକି ତୁ ପକାଇବୁ ଇଏ ପିଆଜ। ତ ମୁଁ କିନ୍ତୁ ପଛରେ ପକାଇ ଦେଇଛି। ତାପରେ ଏବେ ଭଲ ଭାବରେ ପିଆଜଟା ଲାଲ ହେଇଗଲା ପରେ ମସଲା ଦେବା। ମସଲାରେ ଜିରା, ଅଦା, ରସୁଣ, ପିଆଜ ଏମିତି ସବୁ ମୁଁ ବାଟି ଦେଇଛି। ଆଉ ଲଙ୍କା ଗୁଣ୍ଡଟା ଖାଲି ମୁଁ ସେଥିରେ ପକାଇବି। ଦେଖନ୍ତୁ ଏ ସବୁ ମୁଁ ଭାଜି ଦେଇଛି, ମାନେ ସବୁ ବାଟି ଦେଇଛି। ତାପରେ ମସଲାଟା ସେଇଠି ପକାଇଦେବି ଆଉ ଢାଙ୍କିବି। ମସଲାଟା ଭଲକି ଯେତେବେଳେ କଷି ହେଇଯିବ ନା, ତାପରେ ଆପଣମାନେ ପକାଇବେ, ବହୁତ ଭଲ ଲାଗିବ ସବୁ ଜିନିଷ। ମସଲାଟା ନ କଷି ହେଲା ପରେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କିଛି ବି ପକାଇବେନି, ମାନେ ଆଳୁ ହଉ କୋବି ହଉ ଯାହା ବି ପକାଇବେନି, ଗନ୍ଧ ହେବ। ତ ମସଲାଟା ବହୁତ କଷିବେ, ତେଲ ବାହାରି ଆସିବ। ତାପରେ ଯାହା ବି ଆମେ ତରକାରୀ କରିବା ପକାଇଲେ ବହୁତ ଭଲ ଲାଗେ। ତ ଟମାଟୋ ବି ଦେଇଦେବି। ତାପରେ ଟମାଟୋଟା ବି ଭଲକି ଟିକେ କଷିଦେବି। ଏମିତି ସବୁ କଷାକଷି କରିସାରିଲା ପରେ ତାପରେ ଫୁଲକୋବି ଆଳୁ ଦେଇଦେବି। ଆଳୁ ଫୁଲକୋବିକୁ ଭଲକି କଷି ସାରିଲା ପରେ ପାଣି ଦେଇଦେବି। ଆଉ ଯେତେବେଳେ ପରିବାଟା ସିଝିଯିବ ତାପରେ ମାଛ ଦେଇଦେବି। 5 ମିନିଟ୍ ଫୁଟିଗଲା ପରେ ମୁଁ ଓହ୍ଲେଇଦେବି। ତ ଆଜିର ଏଇ ମାଛ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆପଣମାନଙ୍କ ପାଇଁ ଆଣିବି କିଛି ନୂଆ ରେସିପି ଆଉ କିଛି ନୂଆ ବ୍ଲଗ୍। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏଠି ଆଉ କିଛି ତରକାରୀରେ ଖାଲି ପାଣି ଢାଳିକି ମୁଁ ତାପରେ ମାଛ ଦେଇଦେବି, ତରକାରୀ କମ୍ପ୍ଲିଟ୍ ହେଇଯିବ। ତାହେଲେ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ହିଁ ମୁଁ ଆଶା କରୁଛି। ରହିଲି, ନମସ୍କାର।